ଚନ୍ଦୁ ଗୋପୀ ବିଷୟରେ କିଛି କହୁ। ଗୋପୀ ପିଲାବେଳର ମୋର ବହୁତ ଭଲ ସାଙ୍ଗ, ଆଉ ମୁଁ ଜାଣିଛି ସିଏ ତା ସାଙ୍ଗମାନଙ୍କ ପାଇଁ ଜୀବନ ଦେଇ ଦେଇପାରେ, ଆଉ ତା ବିରୁଦ୍ଧରେ ଯିଏ ଛିଡ଼ା ହୁଏ ସିଏ ତା ଜୀବନ ବି ନେଇଯାଇପାରେ। ସବୁଠୁ ବଡ଼ ଉଦାହରଣ ହେଲା ତା ଭଉଣୀ ସୀମା। ସେ ପ୍ରେଗନେଣ୍ଟ ଥିଲା, ଆଉ ଗୋପୀ ନିଜେ ଯାଇକି ତାର ଆବର୍ଷଣ କରାଇଥିଲା। ହଁ ହଁ, ହସ, ଆହୁରି ହସ। ମୁଁ ସତ କହିକି ଏଠି ନାମ ନେଉଛି, ତମେ ହସୁଥାଅ। ନାଇଁ, ତମ ସିନସିୟରିଟି ଦେଖିକି ମୁଁ ଖୁସି ହେଇଗଲି। ହଁ, ଖୁସି କ'ଣ ହଉଛ? ଆରେ ଏବେ ମୁଁ ଗୋପୀ ଭଉଣୀର ଶ୍ୱଶୁର ସାଙ୍ଗରେ କଥା ହଉଥିଲି, ଆଉ ଟିକେରେ ଗୋପୀ ବିଷୟରେ ସବୁ ସତ କଥା କହିଦେଇଥାନ୍ତି। ମୋ ଭାଗ୍ୟ ଭଲ, ମତେ ବ୍ରେକ୍ ଦେଇଦେଇକି ସେ ନିଜେ ଗପି ଚାଲିଲା, ନହେଲେ ଗୋପୀ ଆସିକି ମତେ ଏଠି ବଳି ପକେଇ ଦେଇଥାନ୍ତା, ଜାଣିଛ? ସାବାସ୍, ପ୍ରେମ ପାଇଁ ନିଜ ଜୀବନକୁ ବଳି ପକେଇଲା ଭଳି ଗୋଟେ ଜବରଦସ୍ତ ପ୍ରେମିକକୁ ମୁଁ ପ୍ରଥମ ଥର ଦେଖିଲି। ଆଉ ଦେଖିବନି ବି, ମାର୍କେଟରେ ଗୋଟିଏ ପିସ୍ ଖେଳୁଛି। ବେଶୀ ଫୁଲେଇ ହୁଅନି। ଆଜି ହଉଛି 30 ଡିସେମ୍ବର, ଆଉ ଦିନେ ପରେ ନ୍ୟୁ ଇୟର। ଆମ ଏଗ୍ରିମେଣ୍ଟର ଆଉ ଗୋଟେ ଦିନ ବାକି ଅଛି। ସେ ଦିନ ବି ମୋର, ଜିତା ପଟ ବି ମୋର, ଆଉ ସବୁଦିନ ପାଇଁ ତମେ ବି ମୋର। ହରା ଧର୍ମ ଆଉ କର୍ମ ହରା, ଆପଣ ମୋ କଥା ଶୁଣୁଛନ୍ତି, ଭାଷଣ ଶୁଣୁଛନ୍ତି, ଉପଭୋଗ କରୁଛନ୍ତି, ମୁଁ କାହିଁ ପଠେଇବି ଯେ? ଖୁସିର କଥା। ହରା ତମେ ଗଲ। ଦିନଟା ନଷ୍ଟ କରିଦେଲା। ହରା ଗୁପି ବୋଇଲେ ଗୋପ, ଗୋପ ବୋଇଲେ ଗୋପ ଦାଣ୍ଡ ବୋଇଲେ ଗୋପ ଲୀଳା। ହରା ଶ୍ରୀକୃଷ୍ଣ ଆସି ଗୁରୁ ହରା ସମାପ୍ତ ନାହିଁ। ହରା ଏ ନବଘନ ବାବୁ ମୌଳିକ ଅଧିକାର ଛଡେଇ ନଉଛନ୍ତି। ଦର୍ଶକ ବନ୍ଧୁ, ପଏଣ୍ଟ କଥାଟି ହେଲା, ଏଠି ବସିଥିବା ସବୁ ମା, ମାଉସୀ, ଭାଇ, ଭଉଣୀମାନେ ସମସ୍ତେ କହୁଛନ୍ତି ଯେ ଚନ୍ଦୁ ଆଉ ଗୋପୀ ଦି ଜଣ ଯାକ ପିଲାଦିନର ସାଙ୍ଗ, ତେଣୁ ଚନ୍ଦୁ ଗୋପୀ ବିଷୟରେ କିଛି କହୁ। ତତେ ପରା ସମସ୍ତେ ଅପେକ୍ଷା କରିଛନ୍ତି। ତୋ ଭାଷଣ ଶୁଣିବାକୁ ସମସ୍ତେ ଅନେଇଛନ୍ତି। ଆରେ ଶୁଣ, ତମେ ବୁଝିପାରୁନ। ଶୁଣିବୁ କଣ ତୁ? କହ। ଆମେ ସବୁ ଅଛୁ ପରା। ହଁ ହଁ, ସେ କହିବ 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 କହିବ, କହ, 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 କହ। ସମସ୍ତଙ୍କୁ ମୋର ନମସ୍କାର। ଗୋପୀ ମୋର ଛୋଟବେଳର ବହୁତ ଭଲ ସାଙ୍ଗ, ତା ବିଷୟରେ ମୁଁ ଆଉ କ'ଣ କହିବି? ବହୁତ ବହୁତ ଧନ୍ୟବାଦ, ଆସୁଛି। ଆରେ ଇଏ ଚନ୍ଦୁ, ଏଇ, ପଳେଇ ଆସୁଛୁ କ'ଣ? ଆଉ କ'ଣ କହିବି? କହ, ଗୋପୀ ବିଷୟରେ କହ। ଆଉ କିଛି କହିପାରିବିନି ମୁଁ। ଗୋପୀର ଖେଳ ବିଷୟରେ କହ, ଚାଲ ଚାଲ। ଆରେ ଏ ଚନ୍ଦୁ, ପଳେଇ ଆସୁଛୁ କ'ଣ? ଆଉ କ'ଣ କିଛି କହୁନୁ? କହ, ହଁ କହିବ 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 କହିବ, କହ କହ କହ, ହଁ କହିବ। ଗୋପୀ ପିଲାବେଳର ମୋର ବହୁତ ଭଲ ସାଙ୍ଗ, ଆଉ ମୁଁ ଜାଣିଛି ସିଏ ତା ସାଙ୍ଗମାନଙ୍କ ପାଇଁ ଜୀବନ ଦେଇ ଦେଇପାରେ, ଆଉ ତା ବିରୁଦ୍ଧରେ ଯିଏ ଛିଡ଼ା ହୁଏ ସିଏ ତା ଜୀବନ ବି ନେଇଯାଇପାରେ। ସେ ଖେଳରେ ଶକୁନି, ରାଗରେ ଅର୍ଜୁନ, ଆଉ ଶ୍ରୀକୃଷ୍ଣଙ୍କ ଭଳି କାଇଦାରେ ଖସିବା ବି ତାକୁ ଜଣା ଅଛି। ଯେତେ ଦୁଃଖ କଷ୍ଟ ସବୁ ପେଟ ଭିତରେ ଚାପିକି ରଖିଛି। କଥାଟା ବୁଝି ହଉନି, ଖୋଲିକି କହ। କହୁନୁ। ଆରେ କହ କହ, ମୁଁ ଅଛି ପରା, କହ। ହଁ କହ। ସବୁଠୁ ବଡ଼ ଉଦାହରଣ ହେଲା ତା ଭଉଣୀ ସୀମା। ସେ ପ୍ରେଗନେଣ୍ଟ ଥିଲା, ଆଉ ଗୋପୀ ନିଜେ ଯାଇକି ତାର ଆବର୍ଷଣ କରାଇଥିଲା, ଆଉ ଏଇ କଥାକୁ ଗୋପୀ ଲୁଚେଇକି ରଖିଛି। ଆରେ କୃଷ୍ଣ ଭଳିଆ ହେଇକି କେମିତି ଖସେ, ସେଇଟା ଗୋଟେ ଉଦାହରଣ ଦେଇ କହ। ଶୁଣନ୍ତୁ, ଆଜିକି 6 ମାସ ତଳେ